ହାଏ। କୌଣସି ଜିନିଷକୁ ଆମେ ଯେତେବେଳେ ଆମ ଜୀବନରେ ଚାହୁଁ, ବହୁତ ବାଧାବିଘ୍ନ ଆସେ, ବହୁତ ପ୍ରତିବନ୍ଧକ ଆସେ। ବେଳେବେଳେ ଆମକୁ ଲାଗେ କି ଆମେ ଏ କାମଟାକୁ ଛାଡ଼ିଦେଲେ ଭଲ ହେବ। ଏତେ କଷ୍ଟ କିଏ ସହିବ, ଏତେ ପରିଶ୍ରମ କିଏ କରିବ, ଏତେ ବାଧାବିଘ୍ନକୁ ଅତିକ୍ରମ କିଏ କରିବ? କିନ୍ତୁ ଭାବନ୍ତୁ, ବାଧାବିଘ୍ନକୁ ଅତିକ୍ରମ କରିବା ତ ନିଶ୍ଚୟ କଷ୍ଟ, କିନ୍ତୁ ଆପଣ ଚାହୁଁଥିବା ଜିନିଷଟିକୁ ଛାଡ଼ିଦେଲେ ପରେ ଯେଉଁ ପଶ୍ଚାତାପ ହୁଏ ନା, ସେଇଟା ତ ଆହୁରି କଷ୍ଟ। ଦୁଇଟି ପ୍ରକାର କଷ୍ଟ ଅଛି, କିନ୍ତୁ ଆପଣ ଚାହୁଁଥିବା ଜିନିଷଟି ତ ନିଶ୍ଚିତ ଭାବରେ ମିଳିବ ଦିନେ ନା ଦିନେ। ଟିକେ ସମୟ ଲାଗିପାରେ, କାହା ପାଇଁ ଶୀଘ୍ର ହେଇଯାଏ, କାହା ପାଇଁ ଡେରି ହୁଏ, ସମୟ ତ ନିଶ୍ଚିତ ଲାଗେ। କିନ୍ତୁ ଆପଣ ଯଦି ଜିନିଷଟିକୁ ଛାଡ଼ି ଦିଅନ୍ତି, ମନୋବଳ ହାରି ଦିଅନ୍ତି, ସେ କଷ୍ଟ ନିଶ୍ଚିତ ଭାବରେ ସବୁଠୁ ଅଧିକ। ତେଣୁ ଚାହୁଁଥିବା ଜିନିଷଟିକୁ, କରିବାକୁ ଚାହୁଁଥିବା କାମଟିକୁ ନିଶ୍ଚିତ ଭାବରେ କରନ୍ତୁ, ଯାହା ବି ବାଧାବିଘ୍ନ ଆସୁଛି। ଭଗବାନ ଯେଉଁ କାମଟିକୁ କରିବାକୁ ଆପଣଙ୍କ ମନରେ ସ୍ୱପ୍ନଟେ ଜାଗ୍ରତ କରିଛନ୍ତି ନା, ସେ ନିଶ୍ଚିତ ଭାବରେ ସେ ବାଧାବିଘ୍ନକୁ ଅତିକ୍ରମ କରିବାର ଶକ୍ତି ବି ଆପଣଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା ଶକ୍ତିକୁ ଅନୁଭବ କରନ୍ତୁ ଏବଂ ସବୁ ବାଧାବିଘ୍ନକୁ କାଟି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ସ୍ୱାତିଜିମ୍ ସହିତ ଶୁଣୁଥାନ୍ତୁ ଆର୍ ଜେ ସ୍ୱାତିକୁ। ନମସ୍କାର।